ବିଜେପି ଯଦି 2027, 2026 ନିର୍ବାଚନ ପଶ୍ଚିମବଙ୍ଗରେ ଜିତି ନପାରେ, ତାହେଲେ ଜୀବନ ଯାକ ଆଉ କେବେ ପଶ୍ଚିମବଙ୍ଗରେ ବିଜେପି ସରକାର ହେଇପାରିବ ନାହିଁ। କାରଣ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ତୃଣମୂଳ ବନାମ ବିଜେପି ନିର୍ବାଚନ ହେଉନାହିଁ। ସେଠି ସିଧାସଳଖ ନିର୍ବାଚନ କମିଶନ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ଲଢ଼ୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ସେଠି ପଡ଼ିକରି ଅଛନ୍ତି। ଦେଶର ଅନ୍ୟ କିଛି କାମ ସେ କରୁନାହାନ୍ତି, ତାଙ୍କ ବିଭାଗର ଅନ୍ୟ କିଛି କାମ କରୁନାହାନ୍ତି। ସରକାରର ଯେତେ ସବୁ ଏଜେନ୍ସି, ଇଡି, ସିବିଆଇ, ଏନ୍ଆଇଏ, ଏପରିକି ଜୁଡ଼ିସିଆରୀ, ସମସ୍ତଙ୍କୁ ଲଗେଇ ଦିଆହେଇଛି କାମରେ। ତା ସତ୍ତ୍ୱେ ବି ଯଦି ଜିତି ନପାରେ ବିଜେପି, ତାହେଲେ ସେଟା ତ ସିଧାସଳଖ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ପରାଜୟ ହେବ। ପଶ୍ଚିମବଙ୍ଗରେ ଯଦି ପୁଣି ଥରେ ମମତା ବାନାର୍ଜୀ ଜିତି ଯାଆନ୍ତି, ସେଇଟା ସିଧାସଳଖ ନରେନ୍ଦ୍ର ମୋଦିଙ୍କର ପରାଜୟ ହେବ।